ମ୍ୟାଡାମ ମୋର କାରଣଟା ବୁଝିବାର ଥିଲା ଯେ ରକ୍ତ ଶର୍କରା ରୋଗ ଯେମିତି ମାନେ ଡାଇବେଟିସ ରୋଗ ପାଇଁ ଆମର ଆୟୁର୍ବେଦିକ ଔଷଧ କ'ଣ କିଛି ଅଛି କି ଯେମିତି କି ଭଲ ମାନେ ଭଲ ତ ହେବ ନାହିଁ, ସେଟା ତ ଜେନେଟିକ ରୋଗ ସେ ରହିବ, କିନ୍ତୁ କିଛି ଅଛି କି ଯୋଉଟା ଖାଇଲେ ଆପଣଙ୍କର ନିଜର ଏଇ ସମସ୍ୟା ଅଛି ଡାଇବେଟିକ? ଆପଣ ନିଜର ସମସ୍ୟା ଅଛି ଆଜ୍ଞା, ଆଉ ସେଇଟା ପାଇଁ କ'ଣ ଦେହ ହାତ କୁଣ୍ଡେଇବାର କିଛି ରହିଛି କି? ଆଚ୍ଛା, ଆପଣଙ୍କ ବୟସ କେତେ ସାର୍? 50 କେତେ ଏଜ୍ ହେଲା ଆପଣଙ୍କୁ ଏଇ ଡାଇବେଟିସ ରୋଗରେ? 50 ହେବ ହେଇଛି। ଆଚ୍ଛା, ଆପଣ ୟା ଭିତରେ ଗୋଟେ କଥା କହିଲେ ସାର୍, ଯେମିତିକି କହିଲେ ଜେନେଟିକ ବୋଲି ସେଟା ଭଲ ହେଇପାରିବ ନାହିଁ। ଲୋକମାନେ ଜାଣିବା ଦରକାର ସମସ୍ତେ ଯେ ଜେନେଟିକ ବା ଲାଇଫଷ୍ଟାଇଲ 1-2 ଦୁଇ ପ୍ରକାର ଡାଇବେଟିକ ଥାଏ। ସେମାନେ ଜାଣିବା ଦରକାର ଯେ ବେଳେବେଳେ ଆମର ଲାଇଫଷ୍ଟାଇଲ ଜୀବନଶୈଳୀକୁ ନେଇ, ଯେଉଁଟାରେ ଆପଣ ସବୁବେଳେ ଫୋକସ୍ କରିକି ଆମର ଦର୍ଶକମାନଙ୍କୁ ବୁଝାନ୍ତି, ଏଇସବୁ ରୋଗ ହେଇଥାଏ। ତ ଏଇଟା କ'ଣ ସତ କଥା ଯେ ଜେନେଟିକରେ ଯଦି କିଛି ରୋଗ ଆମକୁ ହେଇଥାଏ ଡାଇବେଟିକ ପରି, ତାହେଲେ ଏହାର ସମାଧାନ ଆମକୁ ମିଳିନଥାଏ? ଡାଇବେଟିସ୍ ଦୁଇ ପ୍ରକାର ଅଛି ବୁଝିଲେ, ଟାଇପ୍ 1 ଟାଇପ୍ 2 ବୁଝିଲେ। ଆପଣ ଯେଉଁଟା କହୁଛନ୍ତି ସେଇଟା ଟାଇପ୍ 2 ଡାଇବେଟିସ୍, ବୁଝିପାରିଲେ ନା? ଟାଇପ୍ 1 ଡାଇବେଟିସ୍ ଯେଉଁଟା ଆପଣଙ୍କୁ ବର୍ଥରୁ ଅଛି ସେଇଟା ଟାଇପ୍ 1 ଡାଇବେଟିସ୍, ତାକୁ ଆମେ ନ ଭଲ କରିପାରିବା କି କ'ଣ ସେଇଟା ଅଲଗା କଥା ବୁଝିବେ। କିନ୍ତୁ ଟାଇପ୍ 2 ଡାଇବେଟିସ୍ କ'ଣ ପ୍ରଥମେ ଜାଣିବାକୁ ପଡ଼େ, ବୁଝିପାରିଲେ ନା? ଡାଇବେଟିସ୍ କେତେବେଳେ ଯେତେବେଳେ ଆପଣଙ୍କ ପ୍ୟାନକ୍ରିଆସ୍ର ଯେଉଁ ବିଟା ସେଲ୍ ରିଲିଜ୍ ହେଉନି, ବୁଝିପାରିଲେ? ଆମେ ଯେଉଁ ଖାଦ୍ୟ ଖାଉଛେ ସେ ଇନ୍ସୁଲିନ୍ଟା ଆମର ଅର୍ଗାନକୁ ଯାଇପାରୁନି ବା ସେଲ୍କୁ ଯାଉନି, ସେ ଇନ୍ସୁଲିନ୍ ଆମର ବ୍ଲଡ଼୍ରେ ଜମା ହେଉଛି, ବୁଝିପାରିଲେ? ସେଇ କଣ୍ଡିସନ୍, ସେଇ ଯେଉଁ ରୋଗ ଷ୍ଟାର୍ଟ ହେଉଛି ତାକୁ ଆମେ ଡାଇବେଟିସ୍ କହୁଛୁ ବୁଝିଲେ। ତ ଡାଇବେଟିସ୍ ଆମକୁ ଜାଣିବାକୁ ପଡ଼େ କେତେ ଅଛି, ପିପି ଫାଷ୍ଟିଂ ପରେ ବି ଆମକୁ ଜାଣିବାକୁ ପଡ଼େ HbA1c 3 ମାସ ଭିତରେ ଆପଣଙ୍କ ଡାଇବେଟିସ୍ କେତେ ଅଛି। ତାପରେ ଆମେ ଦେଖନ୍ତୁ 99% ଲୋକ ଖାଲି ଏଇଟା ହିଁ କହୁଛନ୍ତି ଯେ ଆମ ଡାଇବେଟିସ୍କୁ କଣ୍ଟ୍ରୋଲ ଭଲ କରିଦା କଣ୍ଟ୍ରୋଲ। ଦେଖନ୍ତୁ ଡାଇବେଟିସ୍ କଣ୍ଟ୍ରୋଲ ଗୋଟେ ସେକେଣ୍ଡ ଏକ୍ସପେକ୍ଟ, ତାପରେ ବି ଆପଣଙ୍କୁ ଦେଖିବାକୁ ପଡ଼େ ତା'ର ଏଡିସନାଲି ଆପଣଙ୍କୁ ପ୍ରୋବ୍ଲେମ୍ ନ ହେଉ। ଯଦି ଆମେ ଡାଇବେଟିସ୍କୁ ଖାଲି କଣ୍ଟ୍ରୋଲ କରିବାରେ ହିଁ ଧ୍ୟାନ ଦେବା, ଆପଣଙ୍କ ମେଟାବଲିଜିମ୍ ଠିକ୍ ରହିବନି, ତ ଅଲଗା ପ୍ରୋବ୍ଲେମ୍ ଆପଣ ଯେମିତି ଆପଣ ଗୋଟେ କହିଲେ ମୋତେ କୁଣ୍ଡିଆ ଲାଗୁଛି, କେତେ ଜଣଙ୍କର ଆଖିରେ ପ୍ରୋବ୍ଲେମ୍ ଅଛି, କେତେ ଜଣଙ୍କ କିଡ଼ନୀରେ ପ୍ରୋବ୍ଲେମ୍ ଅଛି, କେତେ ଜଣଙ୍କ ନର୍ଭରେ ପ୍ରୋବ୍ଲେମ୍ ଅଛି, ତ ସେଇ ଜିନିଷଟା ବୁଝିଲେ। ଏଇଟା ବହୁତ ଗୋଟେ ଡିଟେଲ୍ ଟପିକ୍, ବୁଝିପାରିଲେ ନା? ଆଜ୍ଞା।